ଆଲୋ ବୋହୁ ଟିକେ ଚାହା ନେଇକିଆ ତୋ କାନରେ କଣ କଣ କାଠି ମଡ଼ା ହେଇଛି ନା କଣ ବୋଲି ପଇଛି ମୋ ଡାକଟା ଶୁଭୁ ନାହିଁ କି ଯୁଗ ହେଲା ଇଏ ବାଞ୍ଛା ଦିଦି କଣ କରୁଛ ଆଉ? କଣ କରୁଛି ଦେଖାଯାଉନି ବଇଛି ଏଠି କଣ କରୁଛି କହୁଛୁ? ନାଇଁ ଖବର କଣ? ଖବର ଆଳୁ ହେଇଛି ପିଆଜ ହେଇଛି ବାରିରେ ନବୁ କି ଯୁଗ ହେଲା ରେ କି ଯୁଗ ହେଲା ଦିନ 10ଟା ହେଲାଣି ଏ ବୋହୂକୁ କହିଲି ଏପର୍ଯ୍ୟନ୍ତ ଟିକେ ଚାହା ଦେଇନାହିଁ ଆଜି ପୁଣି ଝୁଅ ଜୋଇଁ ମୋର ଘରକୁ ଆଉଛନ୍ତି। ହଁ ଆଜି ଟୁଇଁ ଆସୁଛି ଆଉ ତାହେଲେ ତ ବଢ଼ିଆ ଆଉ ଘରେ ଭଲ ମନ୍ଦ ହବ ଆଉ ବୋଧେ ସେଇ କାମରେ ମିଲି ଭାଉଜ ବ୍ୟସ୍ତ ଅଛନ୍ତି 6 ଭଜା 9 ତିଣ କରୁଥିବେ ଆଉ ଏ କଣ 9 ଭଜା କେତେ 6 ତିହଣ ତ ବନେଇଲୁ ହାରାମ ତ ତାକୁ ପିଟିକି ମାରିଦେବି ଚିହ୍ନିନୁ ମତେ ତୁ ଆରେ ମୋ ଝୁଅ ଥିଲା ବିଭିନ୍ନ ପ୍ରକାର ସବୁ ରୋଷେଇ ହଉଥିଲା ମୁଁ ହାତ ଚାଟି ଭାତ ଖାଉଥିଲି ଆଉ ଇଏ ଯୋଉ ଖଣ୍ଡେ ବୋହୂ ଆଇଛି କି ଭଳିଆ ରୋଷେଇ କରୁଛି ଟିକେ ତରକାରୀ ପାଟିରେ ବାଜିଲାଠୁ ବାନ୍ତି ଆଉଛି ଛେ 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 ବାପା ଚା ନିଅ। ଏଇଟା ଚାହା ଦେବା ସମୟ ଦିନ 10ଟା ହେଲାଣି ତମର କାଣ୍ଡ ଜ୍ଞାନ ଅଛି ନା ଟ୍ରକ୍ ଭିତରେ ପୁରେଇକି ରଖିଛ ସାଇତିକି ଆଜି